ଜୟ ଜଗନ୍ନାଥ ସାଙ୍ଗମାନେ, ହାଏ, ହ୍ୟାଲୋ, ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯିବୁ, ଗୋଟେ ସିକ୍ରେଟ୍ ଜାଗାକୁ ଯିବୁ। ତ ସେଥିପାଇଁ ଏବେ ମ୍ୟାଡ଼ାମ୍ ତାଙ୍କର ଡ୍ରେସ୍ ପଟା ତୋଳାତୋଳି କରି ରେଡ଼ି ହେବାକୁ ଯାଉଛନ୍ତି। ମୁଁ ବି ରେଡ଼ି ହେଇସାରିଲିଣି। ଏବେ ଗାଡ଼ି ବାହାରିଗଲା, ଗାଡ଼ି ଏବେ ରେଡ଼ି। ତ ଆମେ ସେଇ ସିକ୍ରେଟ୍ ଜାଗାକୁ ଯିବୁ ଆଜି। ଭାଇମାନେ କୁହନ୍ତୁ, ଆଜି ହେଉଛି କାର୍ତ୍ତିକ ମାସର ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆଜି ସବୁଠୁ ବଡ଼ ଦିନ। ଆପଣମାନେ ଡଙ୍ଗା ଭସେଇଥିବେ। କେତେ ପୁଣ୍ୟର ଦିନ ଆଜି। ଆଜି ଆପଣମାନେ କ'ଣ କଲେ, ମୋତେ କମେଣ୍ଟରେ ଜଣାଇବେ। ଆଜି ଏ ଭିଡ଼ିଓ ଯଦି ମୋର ବି କିଛି ଭୁଲ ହେଉଥିବ, ଯଦି ଭୁଲ ଭାଲ ଭିଡ଼ିଓ କରୁଥିବି, କମେଣ୍ଟରେ ଜଣାଇବେ। ମ୍ୟାଡ଼ାମ୍ ଏବେ ଆସିଗଲେ, ଟିକେ ହାଏ କହିଦିଅ। ଏବେ ଆମେ ବାହାରି ଯିବା ସେଇ ସିକ୍ରେଟ୍ ଜାଗାକୁ ଏବଂ ଆପଣମାନେ ଜାଣିପାରିବେ। ଟିକେ ଆମକୁ ଟାଇମ୍ ତ ଲାଗିବ, ଯାହା ଆମେ ବାହାରିଲୁଣୁ, ଗେଟ୍ ଫେଟ୍ ବନ୍ଦ କରି ଏବେ ଆମେ ରେଡ଼ି ହେଇଗଲୁଣୁ। ଟିକେ ସେଥିପାଇଁ ଟାଇମ୍ ଲାଗିବ ସେ ଜାଗାରେ ପହଞ୍ଚିବା ପାଇଁ। ତେଣୁ ଆମେ ଏବେ ରେଡ଼ି, ଚାଲ ଯିବା, ଦେଖିବା ନେକ୍ସଟ। ଏବେ ଆମେ ରୋଡ଼ରେ ଯାଉଛୁ। ରୋଡ଼ ଯେହେତୁ ଫାଙ୍କା ଅଛି, ଟିକେ ବହୁତ ଭଲ ଲାଗୁଛି। ଭୁବନେଶ୍ୱରର ରାସ୍ତା କେତେ ସୁନ୍ଦର ଲାଗୁଛି। ବହୁତ ସୁନ୍ଦରୀକରଣ ହେଇଯାଇଛି ଏବେ, ବ୍ୟୁଟିଫିକେସନ୍ ହେଇଛି। ରାସ୍ତାରେ ଗୋଟେ ବଡ଼ ପାର୍କ ପଡ଼ିଲା ଏବଂ ସେ ପାର୍କଟା ବି ବହୁତ ସୁନ୍ଦର ହେଇଛି। ବହୁତ ଲୋକ ବି ସେଠିକି ଆସୁଛନ୍ତି। ଏବଂ ଦେଖନ୍ତୁ, ଆମେ ନେକ୍ସଟ ଯାଇ ପହଞ୍ଚିଲା ବେଳକୁ ଗୋଟେ ଟ୍ରାଫିକ୍ ପଡ଼ିବ, ଶିଶୁ ଭବନ ଛକ ଟ୍ରାଫିକ୍। ଟିକେ ଭିଡ଼ ହୁଏ ସେ ଜାଗାରେ। ବୋଧ ବି ମୋତେ ଫୋନ୍ଟା ରଖିବାକୁ ପଡ଼ିପାରେ। ଫିର୍ ବି ଆମେ ଚାଲନ୍ତୁ ଯିବା, ଦେଖିବା। ଏବଂ ଆଉ ଅଳ୍ପ ସମୟ ଅଛି। ଆମେ ଟିକେ ଗାଡ଼ି ଆସ୍ତେ ଆସ୍ତେ ଚଲାଉଛୁ, ଟିକେ ଟିକେ ଭିଡ଼ିଓ ବି କରିଦେଉଛୁ, ଟିକେ ଖୁସି। ଆଉ ଆପଣମାନେ ବି ଜାଣିପାରୁଥିବେ, ଟିକେ ଖାଲି ରାସ୍ତା ପାଇଲେ ଭଲ ଲାଗେ ଭିଡ଼ିଓ କରିବାକୁ। ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଆମେ ପହଞ୍ଚିଗଲେ ଆସି। ଦେଖନ୍ତୁ, ଇଏ ହେଉଛି ସେଇ ସିକ୍ରେଟ୍ ଜାଗା, ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗା। ଆମେ ଆସି ସେଠି ପହଞ୍ଚିଗଲୁ। ଆପଣମାନେ ତ ଜାଣିଥିବେ କେତେ ସୁନ୍ଦର ଲାଗେ ଏ ଜାଗା। ଏବଂ ଆଜି ଯେହେତୁ ପୂର୍ଣ୍ଣିମା, ବହୁତ ଭିଡ଼ ଅଛି। ତେଣୁ ଆପଣମାନେ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ। ଫିର୍ ବି, ଆରେ ମ୍ୟାଡ଼ାମ୍ କୁଆଡ଼େ ଗଲେ? ହେଇ, ଏ ମ୍ୟାଡ଼ାମ୍ ତାଙ୍କର ଆଗେ ବାଟେ ବାଟେ ଚାଲିଲେଣି। ସିଏ ତାଙ୍କର ସେପଟେ ଆଗରେ ଚାଲିଲାଣି, ମୁଁ ବି ତାଙ୍କ ପଛେ ପଛେ ଯାଉଛି। ଦେଖାଯାଉ। ଦେଖନ୍ତୁ, ଏଠି ଗୋଟେ ବଡ଼ ପୋଖରୀ ଅଛି। ଆକ୍ଚୁଆଲି ପୋଖରୀଟା ବହୁତ ବଢ଼ିଆ ହେଇଛି। ଲୋକମାନେ ବି ସେଠି ଅଛନ୍ତି, ଭିଡ଼ିଓ କରୁଛନ୍ତି, ଫଟୋଗ୍ରାଫି କରୁଛନ୍ତି। ସୁନ୍ଦର ନେଚରର ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ଏବଂ ଆରେ, ମ୍ୟାଡ଼ାମ୍ ଏଠି ସେଲ୍ଫି ନେବାରେ ବ୍ୟସ୍ତ ହେଇଗଲେଣି। ମ୍ୟାଡ଼ାମ୍, ଚାଲନ୍ତୁ, ଆଗକୁ ଆମେ ଯିବା। ଆହା, ସେଲ୍ଫି ନେଇ ଆମେ ଏବେ ଚାଲିବୁ। ଭାଇମାନେ ଜାଣିଛ, ଭିତରେ ତ ଫୋନ୍ର ଆଲାଉ ନାହିଁ। ତେଣୁ ଏବେ ମୁଁ ଫୋନ୍ଟା ରଖିଦେଇକି ଯିବି। କିନ୍ତୁ ତା ପୂର୍ବରୁ ଟିକେ ବୁଲେଇ ଦିଏ। ଏଠି ବହୁତ ଦୂରରୁ ଟିକେ ଭିଡ଼ିଓ କରିବାକୁ ପଡ଼ୁଛି। ଦୋକାନ ଗୁଡ଼ାକ ଟିକେ ଦୂର ଦୂର ଅଛି ଏବଂ ଆମେ ଗୋଟେ ସାଇଡ଼୍ରେ ଅଛୁ। ଏବଂ ଏବେ ମୁଁ ଯାଉଛି, ମନ୍ଦିରରୁ ଆସିଗଲୁ। ଆମେ ଟିକେ ବିନ୍ଦୁସାଗର ଆଡ଼େ ଯିବା। ଦେଖନ୍ତୁ, ଏଇ ଅଙ୍କଲ ଜଣକ ଜଣେ ଡଙ୍ଗା ଭସେଇବାକୁ ନେଉଛନ୍ତି। ଆମେ ବି ଭାବିଥିଲୁ ଡଙ୍ଗା ଭସେଇବୁ ବୋଲି, କିନ୍ତୁ ଛାଡ଼, ଆମେ ତ ସକାଳେ ଭସେଇଛୁ। ଏବେ ଯିବା, ଖାଲି ଟିକେ ଦର୍ଶନ କରିବା। ମ୍ୟାଡ଼ାମ୍ ତାଙ୍କର ଆଗରେ ଗୋଟେ ଗୋଟେ ଚାଲିଲେଣି, ଚାଲି ଚାଲି ଯାଉଛନ୍ତି ଆଗକୁ। ଏଠି ତ ବିନ୍ଦୁସାଗର ଦେଖନ୍ତୁ, ବହୁତ ଡଙ୍ଗା ଭାସୁଛି। ତାକୁ ମନ୍ଦିରର ଯେଉଁ କମିଟି ଅଛି, ସେମାନେ ତାକୁ ସଫା କରିବେ। ଡଙ୍ଗାର ଅବଶେଷାଂଶ ସବୁ ଏଠି ଭାସୁଛି। ହେଇ, ଗୋଟେ ବଢ଼ିଆ ସୁନ୍ଦର ଡଙ୍ଗାଟେ ମଝିରେ ଭାସୁଛି, ବଢ଼ିଆ ହେଇଛି। ଓ, ଜଣେ କିଏ ଭଲ ଭାଇ, ସେ ବଢ଼ିଆ ଡଙ୍ଗାଟେ ଭସେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଭଲ ମନ୍ଦିର, ବଡ଼ ପୋଖରୀର ମଝିରେ ଗୋଟେ ମନ୍ଦିର ଅଛି ଏବଂ କିଛି ଦଳ ବି ହେଇଗଲାଣି ମନ୍ଦିର ପୋଖରୀ ସାଇଡ଼ରେ। ପୋଖରୀର କିଛି ଦଳ ଦଳା ସଫା କରିବା ନିହାତି ଦରକାର, ଯେହେତୁ ଗୋଟେ ବହୁତ ବଡ଼ ପୁଣ୍ୟ ସ୍ଥାନ। ତେଣୁ ଆମେ ଫେରୁ ଫେରୁ ଇଚ୍ଛା ହେଲା ଟିକେ ପାର୍କ ବୁଲିଯିବାକୁ। ଆମେ ଏଇଠି ଆମେ ଫରେଷ୍ଟ ପାର୍କକୁ ପଳେଇ ଆସିଲୁ ଟିକେ। ମ୍ୟାଡ଼ାମ୍ ତ ମନା କରୁଥିଲେ, କହିଲେ, "ନାଇଁ ନାଇଁ, ଆମେ ଯିବାନି।" ମୁଁ ତାଙ୍କୁ ବାଧ୍ୟ କରିକି ନେଇକି ଆସିଛି। ଦେଖିବା, ବେଶୀ ସମୟ ରହିବାନି, ଟିକେ ଖାଲି ଆଖି ବୁଲେଇ ଦେଇ ବୁଲିକିରି ପଳେଇବା ଟିକେ। ଏଠି ଚିଲଡ୍ରେନ୍ ପାର୍କଟା ଅଛି। ମ୍ୟାଡ଼ାମକୁ ବହୁତ ବାଧ୍ୟ କଲି, ଚାଲ ଯିବା। ସେ ୱାଟର ଫାଉଣ୍ଟେନଟା ଲାଗିଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ତାଙ୍କୁ କହିବି, ଚାଲ ଟିକେ ବୁଲିବା ସେଇଠି, ତୁମର ଟିକେ ଫଟୋ ଟିକେ କରିବା, ଟିକେ ଭିଡ଼ିଓ କରିବା, ଟିକେ ବୁଲାବୁଲି କରିବା ଆଉ ଟିକେ ଚାରିଆଡ଼େ ଦେଖିବା କେତେ ବଢ଼ିଆ ଲାଗୁଛି, କେତେ ସୁସ୍ଥ ପରିବେଶ, କେତେ ସୁନ୍ଦର ଲାଗୁଛି। ବହୁତ ଲୋକମାନେ ଆସିଛନ୍ତି ବୁଲିବାକୁ। ସେମାନେ ଏକ୍ସରସାଇଜ ବି ଭାଇମାନେ କରୁଛନ୍ତି, ଲୋକମାନେ କରୁଛନ୍ତି। ତେଣୁ ତା ଭିତରେ ମ୍ୟାଡ଼ାମକୁ ବହୁତ ମନା ସତ୍ତ୍ୱେ ବି ତାଙ୍କୁ ମୁଁ ବାଧ୍ୟ କରିକି ଏଇଠିକି ଆଣିଲି। କ'ଣ କରିବା, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍ ତାଙ୍କୁ ଗୋଟେ ଗୋଟେ ଚାଲିଲେ। ଏଇଠି ୱାଟର ଫାଉଣ୍ଟେନଟା ଅଛି ଭାଇମାନେ। ଯଦି ଲାଷ୍ଟ ଗୋଟେ ଫଟୋ ବି ତାଙ୍କର ଉଠେଇଦେଲି। ସାଙ୍ଗମାନେ, ଦେଖନ୍ତୁ, ଆଜି ପୂର୍ଣ୍ଣିମା। ପୂର୍ଣ୍ଣିମାର ଚାନ୍ଦ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଆମକୁ ସଜେସନ୍ କରନ୍ତୁ ଆମେ କିଭଳି ଭାବରେ ଆମର ଭିଡ଼ିଓକୁ ଅଧିକା ଇମ୍ପ୍ରୁଭ୍ କରିପାରିବୁ। ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଣାମ।